जन्म तपस्या फल ନାଇଁ ବାବା ଆପଣ ସେମିତି କାଇଁ କରୁଛନ୍ତି ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା ଏ ଜନ୍ମରେ ତମକୁ ପାଇଲା ଝିଅର ବର ଯେମିତି ଶାଶୁଘର ସେମିତି ଶାଶୁ ସେମିତି ସବୁ ଭଲ ସବୁ ବଢିଆ ହେଲେ ଗୋଟିଏ କଥା ମାଇନସ୍ ମୋ ଝିଅର ଶାଶୁଘର ନିଜ ଶାଶୁ ନିଜ ଶ୍ୱଶୁର କଣ ପର ଶ୍ୱଶୁର ବସୁଧା ମ୍ୟାଡମ ତମ ନିଜ ମା ନିଜ ମା ନୁହଁ ଆପଣଙ୍କ ସାବତ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ତମକୁ ଜନ୍ମ ଦେଇଥାଏ ହଁ ତାଙ୍କ ରକ୍ତ କଣ ତମ ଦେହରେ ଅଛି ହଁ ନିଶ୍ଚୟ କିଛି ଜାଣିନା କିଛି ବୁଝିନା କଣ ମୁଁ ଜାଣିନି ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି ସିଏ ତମ ନିଜ ମା ନୁହଁ ପାଳିତ ମା ଚୁପ ହେଇଯାନ୍ତୁ ତାର ଲେବର ଛୁଇଁଲେ ମୋ ପାଦତଳ ମାଟିଟା ଆପେ ଆପେ ଫାଟିଯିବ ବାବା ମୁଁ ମିଛ କହୁନି ମୁଁ ସତ କଥା କହୁଛି ଏଇ ସତ କହୁଛନ୍ତି ଆପଣ ଏ କଥା ସତ କହୁଛି ଯାହାକୁ ତମେ ନିଜ ମା ବୋଲି ଭାବୁଛ ଦିନ ଥିଲା ତମ ବାପାଙ୍କୁ ସେ ଏକତରଫିଆ ଭଲ ପାଉଥିଲା ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ହାତରେ ଚୋରି ଧରି ତମ ବାପାଙ୍କୁ ମାରିଦେଲା ଖାଲି ତମ ବାପାଙ୍କୁ ମାଙ୍କୁ ମଧ୍ୟ ମାରିଦେଲା ସେ ତମ ନିଜ ମା ନୁହେଁ ସବୁବେଳେ ଡାହାଣୀ ଆପଣ ଏ ପର୍ଯ୍ୟନ୍ତ ଏଇପାଇଁ ବଞ୍ଚେଇକି ରଖିଛେ ଆପଣ ହଉଛନ୍ତି ଅନନ୍ୟାର ବାପା ତାର ଆଉ କିଏ କହିଥିଲେ ତା ତଣ୍ଟି ଯିବି ମୁଁ ଶେଷ କରିଦେଇଥାନ୍ତି କି ସତ କହିବେ ଆପଣ କି ସତ କହିବେ ଆପଣ ମୁଁ ଖାଲି ଗୋଟିଏ କଥା କହୁଛି ଯଦି ସେ ମୋ ବାପାଙ୍କୁ ମାରିଥିଲା ଯଦି ମୋ ମାଆକୁ ମାରିଥିଲା ତାହେଲେ କାହିଁକି କାହିଁକି ମୋତେ ପାଳି ପୋଷି ମଣିଷ କରୁଛି କୁହନ୍ତୁ ବାପା ମାଙ୍କୁ ମାରିଦେଲା ଅମିତାଭରେ କାନ୍ଦି କାନ୍ଦି ବାପା ବଦଳେ ବାପା ମା ବଦଳେ ମା ବାପା ଆପଣଙ୍କ ହାତ ଯୋଡୁଛି ଆପଣ ଚୁପ୍ ହେଇଯାନ୍ତୁ ତାହେଲେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେ ବାପା ପରିସ୍ଥିତି ହବା କିଛି ଦରକାର ନାହିଁ ତମେ ତାକୁ ନିଜ ମା ବୋଲି ଭାବୁଛ ତାକୁ ଖାଲି ଏତିକି ପଚାର ମା ମୁଁ ତ ନିଜ ପୁଅ କି ନା ପଚାର ସତରେ କହୁ ହଁ କି ନା ପଚାର ପଚାର ତାକୁ ପଚାର କେମିତି କେମିତି ମୋ ମାଆକୁ ମୁଁ ପଚାରେ ତୁ ମୋ ନିଜ ନାଇଁ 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 ନାଇଁ